Hello friends, welcome to our channel. Friends, ଆଜି ଆମେ ଓଡ଼ିଆ ଗ୍ରାମାରର କ୍ଲାସ୍ ନମ୍ବର 10କୁ ଷ୍ଟାର୍ଟ କରିବାକୁ ଯାଉଛୁ। ଏହି କ୍ଲାସ୍ରେ ଆମେ ମାତ୍ରା ଓ ଫଳାକୁ ଦେଖିବା। ଆଜିର ଦିନରେ ଏହା ମୋର ସେକେଣ୍ଡ ଓଡ଼ିଆ ଗ୍ରାମାର କ୍ଲାସ୍ ଆଜି ମୁଁ ଅପଲୋଡ଼ କରୁଛି। ମୁଁ ମୋ ତରଫରୁ ବହୁତ ଚେଷ୍ଟା କରୁଛି ଯେ ଆପଣମାନଙ୍କର ସିଲାବସ୍ ବହୁତ ଶୀଘ୍ର ଫିନିଶ୍ କରିଦେବାକୁ ଏବଂ ଏହାପରେ ମଧ୍ୟ ଆମେ କିଛି କୋଶ୍ଚିନ୍ ଆନ୍ସରର ଡିସ୍କସନ୍ କରିବା। ଠିକ୍ ଅଛି ଫ୍ରେଣ୍ଡ, ଏବେ ଆସନ୍ତୁ କୌଣସି ଟାଇମ୍କୁ ୱେଷ୍ଟ ନ କରିକି ଆଜିର କ୍ଲାସ୍ ମାତ୍ରା ଓ ଫଳାକୁ ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା କ'ଣ ମାତ୍ରା ଓ ଫଳା। କ'ଣ ଦେଇଛି ଦେଖନ୍ତୁ ନା, ଓଡ଼ିଆ ଭାଷାରେ ଉଭୟ କଥନ ଓ ଲିଖନ ପ୍ରକ୍ରିୟାରେ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣକୁ ଓ ବ୍ୟଞ୍ଜନ ବର୍ଣ୍ଣ ସହିତ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣକୁ ମିଶାଇ କ'ଣ ଆକ୍ଷରିକ ରୂପ ଦିଆଯାଇଥାଏ। ଯେପରି ଦେଖନ୍ତୁ କ'ଣ କ ହେଲା ଗୋଟିଏ ବର୍ଣ୍ଣ, ଏଠି କ'ଣ ଅକ୍ ପ୍ଲସ୍ ଅ, ଏଇଟା କ ହେଲା ଗୋଟିଏ ଅକ୍ଷର। ଏଠି କ'ଣ ଅର ମାତ୍ରା ଅଛି କି? କୌଣସି ମାତ୍ରା ନାହିଁ, ତେଣୁ ଏଠି କ'ଣ ଖାଲି କ ବୋଲି ଲେଖା ହେଲା। ସେପଟେ ଦେଖନ୍ତୁ କ ହେଲା, ସେଇ କ ଦେଖନ୍ତୁ ଗୋଟେ ବର୍ଣ୍ଣ, ଏଠି କ'ଣ ଏଠି ଇ ମିଶିଲା, ଏଠି କ'ଣ ଏଇଟା ହେଲା କି, ଏଠି କ'ଣ ଗୋଟିଏ ଅକ୍ଷର ହେଇଗଲା, କାହିଁକି କରେ ଦୀର୍ଘିକାର ଦିଆଗଲା। ସେପରି ସ ଗୋଟେ ବର୍ଣ୍ଣ, ଅସ୍ ପ୍ଲସ୍ ଆ ବର୍ଣ୍ଣ ଲାଗିଲେ କ'ଣ ହେଲା? ଏଇଟା ହେଲା ସା, ଏଇଟା ହେଲା କ'ଣ ଗୋଟିଏ ଅକ୍ଷର ହୋଇଗଲା। ସେପରି ଗରେ କ'ଣ ଅଗ୍ ପ୍ଲସ୍ ଅନ୍ ପ୍ଲସ୍ ହ, ଏଇଟା କ'ଣ ହେଲା ଅଗ୍ନ, ଏଇଟା କ'ଣ ଗୋଟିଏ ଅକ୍ଷର ହେଲା। ସେପରି ଦେଖନ୍ତୁ କ'ଣ ନା ଓଡ଼ିଆରେ ଲେଖିଲା ବେଳେ ଶବ୍ଦ ଗଠନ ନିମିତ୍ତ ଏକାଧିକ ବର୍ଣ୍ଣକୁ ମିଶାଇ ଆମେ କ'ଣ ଅକ୍ଷର ନିର୍ଦ୍ଧାରିତ କରିଥାଉ। ଅର୍ଥାତ୍ ଓଡ଼ିଆରେ ଗୋଟିଏ ଅକ୍ଷର ଭିତରେ ଏକାଧିକ ବର୍ଣ୍ଣ କ'ଣ ମିଶି କରି ରହିପାରେ। ଯେପରି ଦେଖନ୍ତୁ ତ୍ରିରେ ତରେ କ'ଣ ର ଫଳା ରହିଲା, ତ ରହିଲା, ପ୍ଲସ୍ କ'ଣ ଦୀର୍ଘଇକାର ରହିଲା। ତେଣୁ କ'ଣ ନା ଓଡ଼ିଆରେ ଗୋଟିଏ ଅକ୍ଷର ଭିତରେ ଏକାଧିକ ବର୍ଣ୍ଣ କ'ଣ ମିଶିକି ରହିପାରେ। ଏହି କାରଣରୁ କ'ଣ ଓଡ଼ିଆ ଏକ ଆକ୍ଷରିକ ଭାଷା। କ'ଣ ପାଇଁ ନା ଓଡ଼ିଆ ଅକ୍ଷର ଭିତରେ ଏକାଧିକ ବର୍ଣ୍ଣ ମିଶିକରି ରହିପାରେ। ବୁଝିପାରିଲେ? ବୁଝିବା ନେକ୍ସଟ। ଏବେ ଦେଖିବା କ'ଣ ମାତ୍ରା କାହାକୁ କୁହାଯାଏ। କ'ଣ ଦେଖନ୍ତୁ କ'ଣ ନା ସ୍ୱର ବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣରେ ମିଶିଲେ ବିଭିନ୍ନ ସାଙ୍କେତିକ ରୂପ ହୋଇ ଲାଗିଥାନ୍ତି। ସ୍ୱରର ସାଙ୍କେତିକ ଚିହ୍ନକୁ କ'ଣ କୁହାଯାଏ ନା ମାତ୍ରା କୁହାଯାଏ। ଏଇଟା ବହୁତ important question exam point of ଭ୍ୟୁରେ। କ'ଣ ନା ଆପଣଙ୍କୁ ପଚାରିଯିବ ମାତ୍ରା କାହାକୁ କୁହାଯାଏ। କ'ଣ ନା ସ୍ୱରର ସାଙ୍କେତିକ ଚିହ୍ନକୁ କ'ଣ କୁହାଯାଏ? ମାତ୍ରା କୁହାଯାଏ। ଏହାକୁ କ'ଣ କାର ବା ବନା ବୋଲି ମଧ୍ୟ କୁହାଯାଇଥାଏ। ଏଇଟା ମନେ ରଖିବେ, ଯଦି ପରୀକ୍ଷାରେ ଆସିବ ମାତ୍ରାକୁ ଆଉ କେଉଁ ନାମରେ ଆମେ ଜାଣିଥାଉ, କ'ଣ କାର ବା ବନା ବୋଲି ମଧ୍ୟ ଆମେ କହିଥାଉ। ଠିକ୍ ଅଛି ଫ୍ରେଣ୍ଡ, ସ୍ୱରର ସଂକେତ ଚିହ୍ନ ଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୋଗ କରିବାର ଉପାୟକୁ କ'ଣ କୁହାଯାଏ ନା ବନାନ ପ୍ରକ୍ରିୟା କୁହାଯାଏ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। କାହାକୁ କୁହାଯାଏ ନା ସ୍ୱରର ସଂକେତ ଚିହ୍ନ ଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୋଗ କରିବାର ଉପାୟକୁ କ'ଣ କୁହାଯାଏ ନା ବନାନ ପ୍ରକ୍ରିୟା କୁହାଯାଏ। ଏଇ ତଳେ ଦେଖନ୍ତୁ ଦିଆଯାଇଛି କ'ଣ ସ୍ୱର ବର୍ଣ୍ଣ ଓ ସେଗୁଡ଼ିକର ମାତ୍ରାକୁ ଦେଖି ଦିଆଯାଇଛି। ଏବେ ଦେଖନ୍ତୁ କ'ଣ ପ୍ରଥମେ ଦେଖିବା ଆ ସ୍ୱର ବର୍ଣ୍ଣ। ଆ ସ୍ୱର ବର୍ଣ୍ଣର ସାଙ୍କେତିକ ଚିହ୍ନ କେଉଁଟା? ଏଇଟା ହେଲା କ'ଣ ଆକାରର ସାଙ୍କେତିକ ଚିହ୍ନ। ଏବଂ ଏଇ ମାତ୍ରାର ନାମ କ'ଣ? ଆକାର। ଏଇ ମାତ୍ରାର ନାମ କ'ଣ ନା ଆକାର। ଯେପରି ଏହାର ପ୍ରକ୍ରିୟା ଦେଖନ୍ତୁ କ'ଣ, ଯଦି ଅଟ୍ ସାଗରେ ଆକାର ହେଲା ଏଇଟା କ'ଣ ହେଇଯିବ? ଠା। ଯେପରି କ'ଣ କଠା। ସେପରି ଏଇଟା ହେଲା କ'ଣ ଇ ସ୍ୱରବର୍ଣ୍ଣ ହେଲା ଇ, ଆର ମାତ୍ରା ଚିହ୍ନ ହେଲା କ'ଣ ଇ। ଏଇ ମାତ୍ରାର ନାମ କ'ଣ ନା ହର୍ଷେଇ କାର। ଯେପରି କ'ଣ ଅଟ୍ ସାଗରେ ହର୍ଷେଇ ମିଶିଲେ କ'ଣ ହେଇଯିବ? ଠି। ଯେପରି କ'ଣ ଏଠି। ସେହିପରି ଦୀର୍ଘେଇକାର, ଏଇଟା ହେଲା ଦୀର୍ଘେଇକାର। କେଉଁଟା? ଏଇଟା ଦୀର୍ଘେଇକାରର ଚିହ୍ନ। ଯେପରି କ'ଣ ଅଟ୍ ସାଗରେ ଦୀର୍ଘେଇ ମିଶିଲେ ଏଇଟା କ'ଣ ହେଇଯିବ? ଟି। ସେପରି ଆର ଉଦାହରଣ କ'ଣ କଟି। ବୁଝିପାରିଲେ? ଯିବା ନେକ୍ସଟ। ଦେଖନ୍ତୁ କ'ଣ ସ୍ୱରବର୍ଣ୍ଣ କଲା ହର୍ଷଉ, ଆର ଚିହ୍ନ ହେଲା ଏଇଟା। ଏ ମାତ୍ରାର ନାମ କ'ଣ ନା ହର୍ଷଉକାର। ସେପରି କ'ଣ ଅଟ୍ ଜାଗାରେ ହର୍ଷଉକାର ମିଶିଲେ କ'ଣ ହେଲା? ଠୁ। ଆର ଲିଖନ ଉଦାହରଣ କ'ଣ ଠୁଳ। ସେପରି କ'ଣ ଦୀର୍ଘଉକାର, ଏଇଟା ହେଲା କ'ଣ ଦୀର୍ଘଉକାରର ଚିହ୍ନ। ଏଇଟା କ'ଣ ଅକ୍ ଜାଗାରେ ଦୀର୍ଘ ମିଶିଲେ କ'ଣ ହେଲା? କୁ। ଯେପରି କ'ଣ କୂପ। ସେପରି ଦେଖନ୍ତୁ ରୁକାଳ, ଏଇଟା କ'ଣ ରୁକାର। ସେପରି ଅକ୍ ଜାଗାରେ ରୁ ମିଶିଲେ କ'ଣ ହେଲା? କୃ। ଯେପରି କ'ଣ କୃଷକ। ସେପରି କ'ଣ ଏ ସ୍ୱରବର୍ଣ୍ଣ, ଏଇଟା ହେଲା ଏ କାରର ଚିହ୍ନ। ବୁଝିପାରିଲେ? ଯେପରି କ'ଣ ଅକ୍ ଜାଗାରେ ଏ କାର ମିଶିଲେ କ'ଣ ହେଲା? କେ। ଯେପରି କ'ଣ କେସେ ବା କେବେ। ସେପରି କ'ଣ ଐକାର, ଏଇଟା ହେଲା କ'ଣ ଐକାର। ସେ ବ ସାଗରେ ଐ ମିଶିଲେ କ'ଣ ହେଲା? ବଇ। ଆଉ ଉଦାହରଣ କ'ଣ ନା ବୈଠକ। ସେପରି ଓକାର ଦେଖନ୍ତୁ, ଓକାର ଅକ୍ ସାଗରେ ଓକାର ମିଶିଲେ କ'ଣ ହେଲା? କୋ। ଯେପରି କୋଳ। ସେପରି ଔକାର, ଏଇଟା ହେଲା କ'ଣ ଔକାର। କ'ଣ ଅକ୍ ସାଗରେ ଔକାର ମିଶିଲେ କ'ଣ ହେଲା? କୌ। ଯେପରି କ'ଣ ଉଦାହରଣ ହେଲା କୌଶଳ। ବୁଝିପାରିଲେ? ନେକ୍ସଟ ଦେଖିବା, ଫଳା କହିଲେ ଆମେ କାହାକୁ ବୁଝୁ? ଦେଖନ୍ତୁ, କ'ଣ ନା କେତେକ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣରେ ମୂଳ ଆକୃତିରେ ନ ଲାଗି ଫାଳିକିଆ ବା ଖଣ୍ଡିତ ଆକୃତିରେ ଲାଗିଥାଏ। କ'ଣ ନା କେତେକ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ କ'ଣ ତାର ମୂଳ ଆକୃତିରେ ନ ଲାଗି କିପରି ଲାଗେ? ଫାଳିକିଆ ବା ଖଣ୍ଡିତ ଆକୃତିରେ ଲାଗିଥାଏ। ଏହି ଖଣ୍ଡିତ ଅଂଶ ବା ଫାଳିକିଆକୁ ସଂକ୍ଷିପ୍ତ ରୂପରେ ଲେଖାଯାଉଥିବା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା ଫଳା କୁହାଯାଏ। ଅର୍ଥାତ୍ ଫଳା ହେଉଛି କ'ଣ ନା ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳା କୁହାଯାଏ। ଏଇଟା ବି ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଫଳା କାହାକୁ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା ଫଳା କୁହାଯାଏ। ଯେପରି ଦେଖନ୍ତୁ, ଏଇଟା କ'ଣ? ଣ। ଏଇଟା ହେଲା ଣ ଫଳା। ଏଇଟା ହେଲା ଚିହ୍ନ କ'ଣ? ଣ ଫଳାର। ଏ କ'ଣ? ଅସ୍ ପ୍ଲସ୍ ଣ ଫଳା ଲାଗିଲେ କ'ଣ ହେଲା? ସ୍ନ। ଯେପରି ଉଷ୍ଣ, ତୃଷ୍ଣା, କୃଷ୍ଣ, ଅର୍ଣ୍ଣ। ଏଇଟା କ'ଣ? ଣ ଫଳା। ଅସ୍ ଜାଗାରେ ଣ ଫଳା ଲାଗିଲା, ଯେପରି କର୍ଣ୍ଣ, ଉତ୍ତୀର୍ଣ୍ଣ। ବୁଝିପାରିଲେ? ସେପରି ନ ଫଳା ଦେଖନ୍ତୁ କ'ଣ? ଏଇଟା ହେଲା କ'ଣ? ନ ଫଳା। ଅସ୍ ଜାଗାରେ ନ ଲାଗିଲେ କ'ଣ? ସ୍ନ। ଯେପରି କ'ଣ? ସ୍ନାନ, ବାସ୍ନା, ମଗ୍ନ, ପ୍ରଶ୍ନ, ଚିହ୍ନ, ବିଘ୍ନ। ସେହିପରି କ'ଣ? ମ ଫଳା। ଏଇଟା ହେଲା କ'ଣ? ମ ଫଳା। ଯେପରି କ'ଣ? ଅଳ ସାଗରେ ମ ଫଳା ଲାଗିଲା କ'ଣ? ଅଳ୍ମ। ଯେପରି କ'ଣ? ଗୁଳ୍ମ, ଛଦ୍ମ, ଜନ୍ମ, ପଦ୍ମ, ଶ୍ମଶାନ। ବୁଝିପାରିଲେ? ଏଇଟା ହେଲା ମ ଫଳା। ନେକ୍ସଟ ଦେଖିବା। ନେକ୍ସଟ ଦେଖ କ'ଣ? ୟ ଫଳା ବା ଜ ଫଳା ବି ଆକୁ କୁହାଯାଇଥାଏ। କ'ଣ ନା ଅକ୍ ସାଗରେ ୟ ଫଳା ମିଶିଲେ କ'ଣ ହେଲା? କ୍ୟ। ଯେପରି କ'ଣ? ବାକ୍ୟ, କାବ୍ୟ, ଗଦ୍ୟ ଏବଂ ରମ୍ୟ। ସେପରି ର ଫଳା କ'ଣ? ଅକ୍ ସାଗରେ ର ଫଳା ମିଶିଲେ କ'ଣ ହେଲା ନା କ୍ର। ଯେପରି କ'ଣ? କ୍ରମ, ଚକ୍ର, ଭ୍ରମ, ନମ୍ର। ଏଠି ସବୁ ନ ର ଫଳା। ସେପରି ଦେଖିବା କ'ଣ? ଳ ଫଳା ହେଲା ଏଇଟା ଳ ଫଳାର ଚିହ୍ନ। କ'ଣ? ଅକ୍ ସାଗରେ ଳ ମିଶିଲେ କ'ଣ ହେଲା? କ୍ଳ। ଯେପରି କ'ଣ? ଶୁକ୍ଳ, କ୍ଳାନ୍ତ, ଅମ୍ଳ, ମ୍ଳାନ। ବୁଝିପାରିଲେ? ସେପରି ଏଇଟା ହେଲା କ'ଣ? ଲ ଫଳା। ଯେପରି ହ ପ୍ଲସ୍ ଲ କ'ଣ ହବ? ଲ ଫଳା ମିଶିଲେ ହଲ। ଯେପରି କ'ଣ? ଗେଲା, ମଲ୍ଲାର, ମଲ୍ଲ। ଏଇଟା କ'ଣ? ଲ ଫଳା। ସେପରି ୱ ଫଳା ଏଇଟା ହେଲା କ'ଣ ନା ଅକ୍ସ ଜାଗାରେ ୱ ଫଳା ମିଶିଲେ କ'ଣ ହେଲା? କ୍ୱ। ଯେପରି କ'ଣ? ପକ୍ୱ, ସ୍ୱ, ବିଶ୍ୱ, ସତ୍ୱ, ଅଶ୍ୱ। ବୁଝିପାରିଲେ? ଏଇଟା ହେଲା କ'ଣ? ୱ ଫଳା। ନେକ୍ସଟ ଦେଖିବା କ'ଣ ନା ଓଡ଼ିଆରେ କେବଳ ୟ ଫଳା କ'ଣ ପ୍ରଥମ ବର୍ଣ୍ଣ କିଏ ନା ୟ ଫଳା ପ୍ରଥମ ବର୍ଣ୍ଣ ବା ଫଳା ଗ୍ରହଣକାରୀ ବର୍ଣ୍ଣର ଡାହାଣ ପାର୍ଶ୍ୱରେ ଲାଗେ। କିଏ? ୟ ଫଳା। କେବଳ ଓଡ଼ିଆରେ କେବଳ ୟ ଫଳା କ'ଣ ପ୍ରଥମ ବର୍ଣ୍ଣ ବା କ'ଣ ଯେଉଁ ବର୍ଣ୍ଣରେ ଫଳା ଲାଗିବ ସେ କ'ଣ ତାର ଡାହାଣ ପାର୍ଶ୍ୱରେ ଲାଗିବ ଏବଂ ଅନ୍ୟ ଫଳା ଗୁଡ଼ିକ କେଉଁଠି ନା ମୂଳ ବର୍ଣ୍ଣର ତଳେ ସାକ୍ଷୀ ସଂକ୍ଷିପ୍ତ ସାଙ୍କେତିକ ଖଣ୍ଡାଂଶ ବା ଚିହ୍ନ ରୂପେ ଲାଗେ। ଆଉ ଅନ୍ୟ ଫଳାଟା କେଉଁଠି ନା ମୂଳ ବର୍ଣ୍ଣର ତଳେ ସଂକ୍ଷିପ୍ତ ସାଙ୍କେତିକ ଖଣ୍ଡାଂଶ ଚିହ୍ନ ରୂପେ ଲାଗେ। ସେହିପରି କ'ଣ ନା ଓଡ଼ିଆ ଭାଷାରେ ଆଉ କେତେକ ବ୍ୟଞ୍ଜନ ବର୍ଣ୍ଣ କ'ଣ ସାଙ୍କେତିକ ଓ ସଂକ୍ଷିପ୍ତ ଚିହ୍ନ ରୂପରେ ଅନ୍ୟ ବ୍ୟଞ୍ଜନ ସହିତ କ'ଣ ଯୁକ୍ତ ହୋଇଥାନ୍ତି। ବୁଝିପାରିଲେ? ଏଇ ଦୁଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ନା ଓଡ଼ିଆରେ କେବଳ ୟ ଫଳା କେଉଁଠି ପ୍ରଥମ ବର୍ଣ୍ଣ ବା ଫଳା ଗ୍ରହଣକାରୀ ବର୍ଣ୍ଣର କେଉଁଠି ଲାଗେ ନା ଡାହାଣ ପାର୍ଶ୍ୱରେ ଲାଗେ ଏବଂ ଅନ୍ୟ ଫଳା ଗୁଡ଼ିକ କେଉଁଠି ଲାଗେ ନା ମୂଳ ବର୍ଣ୍ଣର ତଳେ ସଂକ୍ଷିପ୍ତ ସାଙ୍କେତିକ ଖଣ୍ଡାଂଶ ବା ଚିହ୍ନ ରୂପେ ଲାଗିଥାଏ। ବୁଝିପାରିଲେ? ଦେଖନ୍ତୁ, ଯେପରି ଉଦାହରଣ ସ୍ୱରୂପ କ'ଣ ବ୍ୟଞ୍ଜନ ବର୍ଣ୍ଣ ତ କ'ଣ ଦେଇଛି ଦେଖନ୍ତୁ। କ ହେଲା ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଆର ସାଙ୍କେତିକ ରୂପ ହେଲା କ'ଣ ଏଇ ଚିହ୍ନ। ଯେପରି କ'ଣ ବ୍ୟବହୃତ ବର୍ଣ୍ଣ କ'ଣ ସ୍କ, ଏଇଟା କ'ଣ ସ୍କନ୍ଧ। ଏଇଟା ହେଲା କ'ଣ ଜ, ଜର ସାଙ୍କେତିକ ରୂପ ହେଲା କେଉଁଟା? ଏଇଟା। ଯେପରି କ'ଣ ଅଜ୍ୱ, ଅବ୍ଜ। ଯେପରି ଡର, ଦେଖନ୍ତୁ ଡର ସାଙ୍କେତିକ ରୂପ କେଉଁଟା? ଏଇଟା। ଯେପରି କ'ଣ ଖଣ୍ଡ, ମୁଣ୍ଡ। ବୁଝିପାରିଲେ? ସେପରି କ'ଣ ଢ, ଢର ସାଙ୍କେତିକ ରୂପ ହେଲା କେଉଁଟା? ଏକ ଭଳିଆ କ'ଣ ଣ ତଳେ ଏକ ଭଳିଆ ଦିଆ ହୁଏ, ମାନେ କ'ଣ ଢ, ଏଇଟା କ'ଣ ଶୁଣ୍ଡ। ବୁଝିପାରିଲେ? ସେପରି ତ ଦେଖନ୍ତୁ, ତ ଯଦି ଆରମ୍ଭରେ ଥିବ ମାନେ କ'ଣ ଅଥ୍ ପ୍ଲସ୍ କ, ଏଠି କ'ଣ ତ ଆରମ୍ଭରେ ଅଛି, ତେଣୁ ଆର ଚିହ୍ନ ହେବ କେମିତି? ତ କ ତଳେ ଏଇ ଚିହ୍ନଟା ହେବ ତରେ। କେଉଁଟା? ଯଦି ତ ଆରମ୍ଭରେ ଥିବ ବା ଆର ପ୍ରୋନାଉନ୍ସିଏସନ୍ କ'ଣ ପ୍ରୋନାଉନ୍ସିଏସନ୍ରେ ଫାଷ୍ଟ ତ ଆସୁଥିବ, ଯେମିତି କ'ଣ ଉତ୍କଳ। ଆରେ କ'ଣ ପ୍ରଥମେ ତ ଅଥ୍ ପ୍ଲସ୍ କ ଆସୁଛି ଉତ୍କଳ, ତେଣୁ କ'ଣ ଏଠି କରେ ଏଇ ଚିହ୍ନ ଲାଗିଲା, ତ ଚିହ୍ନ ତ ଲାଗିଲା। ସେହିପରି କ'ଣ ଯଦି ପ୍ରଥମେ ଅକ ଆସୁଥିବ ବା ଶେଷରେ ତ ଆସୁଥିବ, ତେବେ କ'ଣ ତ ତ ଚିହ୍ନ ଏଇଟା ଲାଗିବ, ଦୁଇ ଚିହ୍ନ ଲାଗିବ। ଯେପରି କ'ଣ ଅକ୍ତ, କ'ଣ ଅକ୍ତରେ କ'ଣ ପ୍ରଥମେ ଅକ୍ ଆସୁଛି, ତାପରେ ତ ଆସୁଛି। ତେଣୁ କ'ଣ ଏଇଟା ହେଲା କ'ଣ କ ତଳେ ଦୁଇ ଲାଗିଲା। ଏଇଟା କ'ଣ ହେଲା? ରକ୍ତ। ବୁଝିପାରିଲେ? କ'ଣ ନା ଯଦି ପ୍ରଥମେ ତ ଆସୁଥିବ, ତାହେଲେ କ'ଣ ଏଇ ଚିହ୍ନ ଲାଗିବ। ଯଦି ଦ୍ୱିତୀୟରେ ତ ଆସୁଥିବ, ତେବେ କ'ଣ ଏଇ ଚିହ୍ନ ଲାଗିବ। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ସେପରି ଥର ଚିହ୍ନ କେଉଁଟା? ଏଇଟା ହେଲା ଥର ଚିହ୍ନ। ଯେପରି କ'ଣ ସ୍ଥାନ, ଏ କ'ଣ ସ ତଳେ ଚିହ୍ନ ଲାଗିଲା, ଥ ଚିହ୍ନ ଲାଗିଲା। ସେପରି ରରେ ଦେଖନ୍ତୁ, ଯଦି ଆରମ୍ଭରେ ଆସୁଥିବ, ଏଇଟା କ'ଣ ରେଫ୍ ଲାଗିବ। ଦେଖନ୍ତୁ, ଯଦି ଆରମ୍ଭରେ ଆସିଲା, କ'ଣ ରେଫ୍ ଲାଗିଲା। ଯେପରି କ'ଣ ଅର୍କ, ଏଇଟା କ'ଣ ଲାଗିଯିବ? ତର୍କ। ଏଇଟା କ'ଣ କରେ ରେଫ୍ ଚିହ୍ନ ଲାଗିଲା। ଏ ରେଫ୍ ଚିହ୍ନ କେମିତି ହେଇଛି ନା ଅର୍ ପ୍ଲସ୍ କ, ଏଇଟା ହେଲା କ'ଣ ଅର୍କ। ଏଇଟା ବା ରେଫ୍ ଚିହ୍ନକୁ କୁହାଯାଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆପଣଙ୍କୁ କିପରି ଲାଗିଲା? ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଆପଣମାନେ, ମୁଁ ଆପଣଙ୍କ ପାଇଁ ଏତେ କଷ୍ଟ କରୁଛି, ଆପଣମାନେ ଗୋଟିଏ କାମ, ଖାଲି ଭିଡ଼ିଓଟିକୁ ସମସ୍ତ ସହିତ ଏବଂ ସମସ୍ତ ଗ୍ରୁପରେ ସେୟାର କରିବେ। ଠିକ୍ ଅଛି? ଯଦି ଆଜିର ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଠିକ୍ ଅଛି ଫ୍ରେଣ୍ଡ, ଏବେ ରହିଲି, ଧନ୍ୟବାଦ।